ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ଗୋଟେ ବହୁତ ହି ଚଟପଟା, ବହୁତ ହି ଟେଷ୍ଟି ରେସିପିଟି ଆଜି ଦେଖିବା। ଆଜି ଆମେ ଆମ୍ବକୁ ନେଇକି ବହୁତ ହି ବଢ଼ିଆ ରେସିପି ବନେଇବା। ଆପଣ ୟାକୁ ଆମ୍ବ ଚଟଣି ବି କହିପାରିବେ କିମ୍ବା ଆମ୍ବ ଖଟା ବି କହିପାରିବେ। ବହୁତ ହି ଟେଷ୍ଟି ଲାଗିବ। ଦେଖିବେ, ନିହାତି ଘରେ ଥରେ ଟ୍ରାଏ କରିବେ। ୟାକୁ ଆପଣ ଭାତ କିମ୍ବା ରୁଟି ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ରେସିପିଟିକୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ ଗୋଟେ କଢ଼େଇକୁ ଗରମ କରି ନେବା। ଏଥିରେ ଗୋଟେ ଗ୍ଲାସ୍, ଗୋଟେ ଛୋଟ ଗ୍ଲାସ୍ରେ ପାଣି ଦେଇଦେବା। ଆପଣ ନିଜ ପରିମାଣ ଅନୁସାରେ କମ୍ ବେଶୀ ପାଣି ୟୁଜ୍ କରିପାରିବେ। ଦେଖନ୍ତୁ, ପାଣିକୁ ଏବେ ଆମେ ଗରମ ହେବା ପାଇଁ ଫ୍ଲେମ୍କୁ ହାଇ କରିଦେବା। ଏଠି ଦେଖନ୍ତୁ, ମୁଁ ଆମ୍ବକୁ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି। ଦେଖନ୍ତୁ, ଏବେ ଆମେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ପାଣିରେ। ଏବେ ଆମେ ଆମ୍ବକୁ ଦେଇଦେବା, ସବୁ ଆମ୍ବକୁ ଦେଇଦେବା। ଫ୍ଲେମ୍କୁ ହାଇ ରଖିବା, ଅଳ୍ପ ସମୟ ଟିକେ ଗୋଳେଇ ଦେବା। ଏବେ ଆମେ ଆମ୍ବକୁ ସିଝିବା ପାଇଁ ଘୋଡ଼େଇ ନେବା। 5-7 ମିନିଟ୍ ପାଇଁ ଘୋଡ଼େଇ ନେବା। ଫ୍ଲେମ୍କୁ ଏବେ ମିଡ଼ିୟମ୍ କରିଦେବା। ଆମ୍ବଟା ସିଝିବା ପର୍ଯ୍ୟନ୍ତ ମଝି ମଝିରେ ଆପଣ ଖୋଲିକି ଦେଖୁଥିବେ। ଦେଖିବା, ଏବେ 5-7 ମିନିଟ୍ ଖଣ୍ଡେ ହେଇଯାଇଛି। ଲିଡ୍ ଖୋଲିକି ଦେଖନ୍ତୁ, ଆମ୍ବଟା ଆମର ପୁରାପୁରି ଭଲ ଭାବରେ ସିଝି ଯାଇଛି। ଅଳ୍ପ ସମୟ ଗୋଳେଇ ନେବା। ଦେଖନ୍ତୁ, ପାତିଆରେ ଛୁଇଁ ଦେଲେ ଭାଙ୍ଗି ଯାଉଛି। ଏବେ ଆମେ ୟାକୁ ମ୍ୟାସ୍ କରିନେବା, ଭଲ ଭାବରେ ମ୍ୟାସ୍ କରିଦେବା। ଦେଖନ୍ତୁ, ଏଇଭଳି ଆପଣ ପାତିଆରେ ମଧ୍ୟ କରିପାରିବେ। ସାଙ୍ଗମାନେ, ଏଇ ପ୍ରୋସେସ୍ରେ ନିହାତି ଥରେ ଟ୍ରାଏ କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ଆମ୍ବଟା ପୁରାପୁରି ମ୍ୟାସ୍ ହେଇଯାଇଛି ଭଲ ଭାବରେ। ଏବେ ଆମେ ଅଳ୍ପ ସମୟ ଗୋଳେଇକି ଏଥିରେ ସ୍ୱାଦ ଅନୁସାରେ ଦେଇଦେବା ଗୁଡ଼। ଆପଣ ଗୁଡ଼ କମ୍ ବେଶୀ କରିପାରିବେ। ଆମ୍ବ ଯଦି ବେଶୀ ଖଟା ଅଛି, ତାହେଲେ ଟିକେ ଅଧିକା ଗୁଡ଼ ନେବେ। ଯଦି କମ୍ ଖଟା ଅଛି, ଟିକେ କମେଇ ଦେବେ। ଗୁଡ଼ ଆପଣ ନିଜ ଟେଷ୍ଟ ଅନୁସାରେ ନେବେ। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଗୁଡ଼କୁ ମେଲ୍ଟ ହେବା ପାଇଁ ଗୋଳେଇବା। ଦେଖନ୍ତୁ, ଗୁଡ଼ଟା ଆମର ଅଳ୍ପ ମେଲ୍ଟ ହେଇସାରିଲାଣି। ଏବେ ଆମେ ଏଥିରେ ଭଜା ଜିରା ଧନିଆ ଗୁଣ୍ଡ ଦେଇଦେବା। ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ବହୁତ ବଢ଼ିଆ ବାସ୍ନା ମଧ୍ୟ ଦେଇଥାଏ ଆମ୍ବରେ। ୟାକୁ ଗୋଳେଇ ନେବା। ନିହାତି ପକାଇବେ, ଜମାରୁ ସ୍କିପ୍ କରିବେନି ଜିରା ଧନିଆ ଗୁଣ୍ଡଟା। ଏବେ ସବୁକୁ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମର ଏଇ ପ୍ରୋସେସ୍ଟା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ୟାକୁ ଛୁଙ୍କ ଦେବା। ଏଇଥିପାଇଁ ଆମେ ଗୋଟେ ଡଙ୍କାକୁ ଗରମ କରି ନେବା। ଏଥିରେ ଗୋଟେ ଚାମଚ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, ଆପଣମାନେ ରିଫାଇଣ୍ଡ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଏଥିରେ ଗୋଟେ ଚାମଚ ପଞ୍ଚଫୁଟଣ ଦେଇଦେବା। ପଞ୍ଚଫୁଟଣକୁ ଫୁଟିବା ପାଇଁ ଦେବା। ବହୁତ ଭଲ ଭାବରେ ଫୁଟିଲେ ହିଁ ପଞ୍ଚଫୁଟଣର ବାସ୍ନା ଭଲ ଆସିଥାଏ ଆମର ଖଟାରେ। ଏବେ ଆମେ ଏଥିରେ ଦେଇଦେବା ଛେଚା ରସୁଣ ଦେଇଦେବା। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ଆପଣ ସ୍କିପ୍ ବି କରିପାରିବେ ରସୁଣକୁ। ଏବେ ଆମେ ଏଥିରେ ଲଙ୍କା ଦେଇଦେବା। ଶୁଖିଲା ଲଙ୍କା ମୁଁ ୟୁଜ୍ କରୁଛି। ଆପଣ ରାଗ ଅନୁସାରେ କମ୍ ବେଶୀ କରିପାରିବେ ନିଜ ଟେଷ୍ଟ ଅନୁସାରେ। ୟାକୁ ଅଳ୍ପ ସମୟ ଭାଜି ନେବା। ଆପଣ ପିଆଜ ରସୁଣର ବିନା ବି କରିପାରିବେ ୟାକୁ। ଏବେ ଆମେ ଅଳ୍ପ ହିଙ୍ଗ ଦେଇଦେବା। ହିଙ୍ଗକୁ ସ୍କିପ୍ ବି କରିପାରିବେ, ବଟ୍ ଦେଲେ ବହୁତ ହି ଭଲ ଲାଗିଥାଏ। ଅଳ୍ପ ସମୟ ଭାଜି ନେବା। ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ଏଥିରେ ଭୃସଙ୍ଗ ପତ୍ର ଦେଇଦେବା, ସୁନ୍ଦର ବାସ୍ନା ଆସିଥାଏ। ଆପଣ ଏଥିରେ ଧନିଆ ପତ୍ର ମଧ୍ୟ ୟୁଜ୍ କରିପାରିବେ। ମୁଁ ଖାଲି ଭୃସଙ୍ଗ ପତ୍ର ୟୁଜ୍ କରୁଛି। ଏବେ ଭୃସଙ୍ଗ ପତ୍ରକୁ ମଧ୍ୟ ଅଳ୍ପ ସମୟ ଭାଜି ନେବା। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଫ୍ଲେମ୍କୁ ଅଫ୍ କରିକି ଏଥିରେ ଆମେ ଅଧ ଚାମଚ ଖଣ୍ଡେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଲେ ସୁନ୍ଦର କଲର୍ ଆସିଥାଏ। ଆପଣ ତୀଖା ଲାଲ ମଧ୍ୟ ୟୁଜ୍ କରିପାରିବେ, ଯଦି ଖଟାକୁ ଟିକେ ରାଗ କରିବା ପାଇଁ ଚାହୁଁଥିବେ। ଅଳ୍ପ ସମୟ ୟାକୁ ମଧ୍ୟ ଭାଜି ନେବା ତେଲରେ। ସୁନ୍ଦର କଲର୍ ଆସିବ ଆମର ଖଟାରେ। ଦେଖନ୍ତୁ, ୟାକୁ ଏବେ ଆମେ ଖଟାରେ ପକାଇଦେବା। ଅଳ୍ପ ସମୟ ଗୋଳେଇ ନେବା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି ଆମର ଖଟାରେ। ନିହାତି ଥରେ ଟ୍ରାଏ କରିବେ ସାଙ୍ଗମାନେ। ଦେଖନ୍ତୁ, କେତେ କମ୍ ସମୟରେ ଆମର ବହୁତ ଟେଷ୍ଟି ଚଟପଟା ଖଟା ରେଡ଼ି ହେଇଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେବାଞ୍ଜଳି କୁକିଂକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ପ୍ଲିଜ୍ ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେବାଞ୍ଜଳି କୁକିଂ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.